ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି, ମାସେ ପାଖାପାଖି ହୋଇଯିବ, କରୋନାର ଭୟ ପୁରା ବିଶ୍ୱରେ ସମସ୍ତଙ୍କୁ ଘାରି ଯାଇଛି କହିବାକୁ ଗଲେ। ତ ବହୁତ ଲୋକ ଭାବୁଛନ୍ତି ଆମେ ମାସ୍କ ପିନ୍ଧିବୁ, ସାନିଟାଇଜେସନ୍ ୟୁଜ୍ କରିବୁ, ତ କେମିତି କ'ଣ କରିବୁ। ଦେଖନ୍ତୁ, ଆ ଭିତରେ ବଡ଼ ଗୋଟେ କଳାବଜାରୀ ଟାଇପ୍ର ମାର୍କେଟ୍ ତିଆରି ହୋଇଗଲାଣି, କାହିଁକିନା ଲୋକଙ୍କର ଡର ଅଛି କି ଆମେ ପିନ୍ଧିବୁ ମାସ୍କ, ସେଇ ଡରକୁ ନେଇକି ଲୋକ ଗୋଟେ ବେପାର କରିଦେଉଛନ୍ତି, ବିଜନେସ୍ କରିଦେଉଛନ୍ତି, ଯାହା ତାହା ବିକି ଦେଉଛନ୍ତି। ଜରି ତ ଧରା ପଡ଼ିଥିଲା କାଲି ଭୁବନେଶ୍ୱର ପୋଲିସ ଦ୍ୱାରା, ନର୍ମାଲ ଜରି କି ମାସ୍କ ଏମାନେ ବିକି ଦେଉଛନ୍ତି। ତେଣୁ ଯେଉଁଟାକି ଆପଣ ପିନ୍ଧିବେ, ବଟ୍ ଓନ୍ଲି ଖାଲି ଆପଣ ଗରମ ଲାଗିପାରେ, ବଟ୍ ସେଥିରେ କୌଣସି ଜିନିଷ ଠିକ୍ ହୋଇପାରିବନି। ତେଣୁ ଏଇଟା ଭାରତ ସରକାରଙ୍କ ଦ୍ୱାରା ଆଉ ତା ପଛରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା, ଯେଉଁଟାକି ମାନେ ଗଭର୍ଣ୍ଣମେଣ୍ଟ ବଡି ଆମେ କହିପାରିବା, ଠିକ୍ ବଡି ପୁରା ବିଶ୍ୱରେ ଚିହ୍ନା ହେଉଛି, ସିଏ କହିଛନ୍ତି କି କେଉଁ ମାସ୍କ ପିନ୍ଧିଲେ ଆକ୍ଚୁଆଲି କରୋନା ହେବ ନାହିଁ। ଦେଖନ୍ତୁ, ହେବ ନାହିଁ ଇନ୍ ଦ ସେନ୍ସ କ'ଣ, ମନେକର ସେଇ ଜାଗାରେ ଥିବେ ଆପଣ, ଏଇ ମାସ୍କ ପିନ୍ଧିକି ଯାଇଛନ୍ତି, ହେବନି। ବଟ୍ ମାସ୍କ ନ ପିନ୍ଧିଥିବେ ପୁଣି ଯାଇଥିବେ ତ ଡେଫିନେଟ୍ଲି ହେଇଯିବ, ବଟ୍ ସିଏ ଗ୍ୟାରେଣ୍ଟି ଦେଇଛନ୍ତି ଯଦି ଏଇ ମାସ୍କ ପିନ୍ଧା ହେବ ଡେଫିନେଟ୍ଲି କେବେ ବି ହେବ ନାହିଁ। ଦେଖନ୍ତୁ, ମୁଁ ଡିଟେଲ୍ସ କହିବି, ଲାଷ୍ଟକୁ ପ୍ରାଇସ୍ ବି କହିବି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯେଉଁଟାକି ଆମର ପୁରା ବିଶ୍ୱରେ ଏକ ନମ୍ବର ହିଁ ସଂସ୍ଥା ଧରାଯାଏ, ପୁରା ସରକାରଙ୍କ ଦ୍ୱାରା ହିଁ ମିଶା ହେଇକି ବନା ହେଇଛି, ସେ କହିଛନ୍ତି କ'ଣ ନା, ଆପଣ ଯେଉଁ ମାସ୍କ ପିନ୍ଧୁଛନ୍ତି ସେଇଟା N95 ହେଇଥିବା ଦରକାର। N95 କ'ଣ, ତା ସ୍ପେସିଫିକେସନ୍ ମୁଁ କହୁଛି, ସେଇଟା ଆକ୍ଚୁଆଲି ଯେଉଁ ତିଆରି ହେଇଛି ସେ କମ୍ପାନୀ ନାଁଟା ହେଉଛି NH5, ଠିକ୍ ଅଛି, ସେ ସରକାରଙ୍କ ସଂସ୍ଥା ଦ୍ୱାରା ବନା ହେଇଛି, ସେଇ ମାସ୍କ ପିନ୍ଧିଲେ ହେବ ନାହିଁ। କ'ଣ ପାଇଁ ହେବନି, ଦେଖନ୍ତୁ, ଯଦି ଆପଣ N95ଟା ହିଁ ପିନ୍ଧୁଛନ୍ତି, ସେଇଥିରେ କ'ଣ ହେଉଛି ନା, ଆପଣଙ୍କର ଯେଉଁ ମୁହଁକୁ ପ୍ରପର୍ ଘୋଡ଼େଇକି ରଖିପାରିଲା ଭଳିଆ କାପାସିଟି ତା ପାଖରେ ଅଛି, ଏ ମାସ୍କକୁ ଦେଖିପାରୁଥିବେ, ତ ମାସ୍କର ଡିଜାଇନ୍ରୁ ଆପଣ ଜାଣିପାରୁଥିବେ, ପୁରା ଯେତେବେଳେ ପିନ୍ଧିବେ ପୁରା ମୁହଁଟାକୁ ଘୋଡ଼େଇକି ରଖିବ, ପ୍ଲସ୍ ନାକଟାକୁ ଘୋଡ଼େଇ ରଖିବ, ପ୍ଲସ୍ ନାକରେ ଯେତିକି ନିଶ୍ୱାସ ବାହାରକୁ ଯିବା କଥା କିମ୍ବା ଆପଣ କମ୍ଫର୍ଟେବୁଲ୍ ଆସିବା କଥା, ସେଇ ଜିନିଷ ଅଲରେଡ଼ି ଆସିଯିବ। ବଟ୍ ବାହାରୁ କୌଣସି ଆପଣଙ୍କ ପାଖରେ ଯିଏ ବି ଗୋଟେ କରୋନା ରୋଗୀ ଛିଡ଼ା ହେଇଥିବେ, ତଥାପି ଆପଣଙ୍କୁ ସେ ଜିନିଷ ଏୟାର ଆସିବ ନାହିଁ, ଏଇଟା ସେହି ପ୍ରକାର ଫର୍ମୁଲେସନ୍ରେ ବନା ହେଇଛି। ସବୁଠୁ ବଡ଼ କଥା କ'ଣ ନା, ଆ ଭିତରେ ଯେଉଁ ଆପଣ ଦେଖୁଥିବେ ଲେଖା ହେଇଛି 0.3 μ, ତାମାନେ ବହୁତ ଛୋଟ ପାର୍ଟିକିଲ, ଯେଉଁଟାକି ମନେକର ଭାଇରସ୍ କଥା କହୁଛି, ପବନରେ ଉଡ଼ିକି ଆସିକି କିମ୍ବା କାହା ହାତ ଦ୍ୱାରା ଆପଣ ପାଟିକି ପଳେଇ ଯାଉଛି, ମୁହଁକୁ ପଳେଇ ଯାଉଛି, ଏଇ ମାସ୍କ ପିନ୍ଧିଲେ ଯେତେ ଛୋଟ ପାର୍ଟିକିଲ ହେଲେ ବି, ଧୂଳିକଣା ହେଲେ ବି, ଯେଉଁଥିରେ କି ଭାଇରସ୍ ଆସିବାର ଚାନ୍ସେସ୍ ଅଛି, ସେ ଜିନିଷ ଆସିପାରିବ ନାହିଁ। ସେଇଟା ସବୁଠୁ ବଡ଼ ଜିନିଷ, କାହିଁକିନା ସବୁ ମାସ୍କ ପିନ୍ଧିଲେ ଯେ ହେବନି କରୋନା, ସେ ଜିନିଷ ନୁହେଁ, ପର୍ଟିକୁଲାର ମାସ୍କ ପିନ୍ଧିବାର ଅଛି। ଏବେ ଯେଉଁ ସରକାରଙ୍କ ତରଫରୁ କୁହାଯାଇଛି କି ଏଇଟା ଆକ୍ଚୁଆଲି ଠିକ୍ ଜିନିଷ, ଏଇଟା ପିନ୍ଧିବା ଦରକାର, ମୁଁ ସେ ସାଇଟ୍କୁ ନେଇକି ଯାଉଛି ଯେଉଁଟାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ନିଜର ସାଇଟ୍, ଏଇଟା ସେଇ ସାଇଟ୍ରୁ ନିଆହେଇଛି ଏ ପେଜ୍ଟା, ତ ସିଏ ଅଲରେଡ଼ି ମେନ୍ସନ୍ କରିଛନ୍ତି, ଏଇଟା ଦେଖିପାରୁଥିବେ N95 କେଉଁ ସଂସ୍ଥା ବନାଉଛି ନା, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଫର୍ ଅକ୍ୟୁପେସନାଲ ସେଫ୍ଟି ଆଣ୍ଡ ହେଲ୍ଥ, ଯେଉଁଟାକି USAରେ ଅଛି ଆମର, ଠିକ୍ ଅଛି। ତ ଆକ୍ଚୁଆଲି ତା'ର ବହୁତ ସେ ଷ୍ଟାଣ୍ଡାର୍ଡ଼ରେ ଆକୁ ରିସର୍ଚ୍ଚ କରାହେଉଛି, ଆନାଲିସିସ୍ କରାହେଉଛି, ତା'ପରେ ବନା ହେଉଛି। କଥା ଉଠୁଛି କ'ଣ ନା, କି କ'ଣ ଏ ଜିନିଷ ଭାରତ ସରକାର ପାଖରେ ଅଛି, ଏଇ ମାସ୍କ ଅଛି, ଭାରତ ସରକାର ବନାଉଛି କିମ୍ବା ଲୋକଙ୍କୁ ଦେଉଛି, ୟେସ୍ ଭାରତ ସରକାର ବିଭିନ୍ନ ପ୍ରକାର ଜାଗାରେ ଏଇସବୁ ଜିନିଷ ବନାଉଛି, ବଟ୍ ୟେସ୍ ଆମେ କହିପାରିବା କ'ଣ ନା, ସର୍ଟେଜ୍ ଅଛି, କାହିଁକି ନା ସବୁ ଲୋକଙ୍କର ଦରକାର ହେଉଛି, ସର୍ଟେଜ୍ ଅଛି। ତ ଯଦି ସର୍ଟେଜ୍ ଅଛି, ଭାରତ ସରକାର କ'ଣ ଆକୁ ବନେଇକି ବାହାରକୁ ସପ୍ଲାଏ କରିଦେଉଛି, ବାହାର କଣ୍ଟ୍ରି ଯେଉଁଠି ଚାଇନା ହୋଇଗଲା, ଇଟାଲୀ ହେଇଗଲା, ଇରାନ ହୋଇଗଲା, ଏମାନଙ୍କ ପାଖରେ ଅଧିକ କରୋନା ପେସେଣ୍ଟ ଦେଖାଉଛନ୍ତି। ବିଲକୁଲ ଆମେ କହିପାରିବା, ଫେବୃଆରୀ ଷ୍ଟାର୍ଟିଂ ପାଖରୁ ଯେବେଠୁ ଏ କରୋନା କଥା ଆସିଲା, ଭାରତ ସରକାର ବାହାରକୁ ଏକ୍ସପୋର୍ଟ କରିବା କିମ୍ବା ବାହାରକୁ ପଠାଇବା ବନ୍ଦ ଅଲରେଡ଼ି କରିଦେଇଛି। ଯାହା ବି ଆମର ତିଆରି ହେଉଛି, ଭାରତର ଲୋକ ଯେତିକି ଅଛନ୍ତି ସେମାନେ ପିନ୍ଧି ସାରିଲା ପରେ ଯଦି ଏକ୍ସଟ୍ରା ବଳିବ ଦିଆହେବ, ନହେଲେ ବିଲକୁଲ ଦିଆହେବ ନାହିଁ। ଯଦି ଆମ କଣ୍ଡିସନ୍ ପୁରା ଠିକ୍ଠାକ୍ ହେଇଛୁ, ଭାରତର ଲୋକଙ୍କୁ କାହିଁକି ହେବ ନାହିଁ ସେଇଭଳିଆ ସିଚୁଏସନ୍ ଆସିବ, ତାପରେ ଯାଇକି ଏ ମାସ୍କ ଅଲରେଡ଼ି ଦିଆହେବ। ଓକେ, ଲାଷ୍ଟ କଥା ଯେ ପ୍ରାଇସ୍ କଥା କୁହାହେବ, ଦେଖନ୍ତୁ ପ୍ରାଇସ୍ ଆକ୍ଚୁଆଲି ମାର୍କେଟରେ ଡିଫର କରୁଛି, ଲୋକମାନେ ଆକ୍ଚୁଆଲି ସରକାରଙ୍କ ତରଫରୁ, ମୁଁ ପୂର୍ବରୁ ଗୋଟେ ଆପଣଙ୍କୁ ଭିଡ଼ିଓ ବନେଇଥିଲି କି ସରକାରଙ୍କ ତରଫରୁ ଏବେ ଯେଉଁ ହ୍ୟାଣ୍ଡ ସାନିଟାଇଜର ଆଉ ମାସ୍କ, ଆପରେ GST ବିଲକୁଲ ନିଲ୍ କରିଦିଆହେଇଛି, GST ନିଆ ହେଉନାହିଁ, ଟଙ୍କାଟାରେ ସରକାର ଟ୍ୟାକ୍ସ ନେବନି, କାହିଁକି ନା ଏସେନ୍ସିଆଲ କମ୍ୟୁନିଟିରେ ଆକୁ ଘୋଷଣା କରିଦେଇଛି June 15, ଠିକ୍ ଅଛି। ତା'ମାନେ ଆପଣଙ୍କୁ କମ୍ ରେଟ୍ ପଡ଼ିବ ଏଇଟା କିଣିବାରେ, ବଟ୍ କମ୍ ରେଟ୍ ପଡ଼ିବ, ମାର୍କେଟରେ ବି କଳାବଜାରୀ ଚାଲିଛି, ଯଦି ଅନଲାଇନ୍ରେ ଆପଣ ସର୍ଚ୍ଚ କରିବେ ତ ଦେଖିପାରିବେ 400-500, ବଟ୍ ବହୁତ ଲୋକ ବି 1200-1400 ବିକି ଦେଉଛନ୍ତି, ବଟ୍ ସେଇଟା ଆପଣଙ୍କୁ ନିଜକୁ ଦେଖିବାକୁ ପଡ଼ିବ, ମୋଷ୍ଟ ପ୍ରୋବାବ୍ଲି 200-500 ଭିତରେ ଆସୁଛି। ଓକେ, 2-3 ଭେରାଇଟିରେ ଆପଣ ଅନଲାଇନ୍ରୁ ମଗାଇ ପାରିବେ, ଓକେ, ନହେଲେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତା ସାଇଟ୍କୁ ଯାଇକି ଚେକ୍ କରିପାରିବେ କେଉଁଠି କ'ଣ ଅଛି, ବଟ୍ ମାର୍କେଟରେ ଯେଉଁ ଯାଉଛନ୍ତି ଆପଣ ପ୍ରପର୍ ଜିନିଷକୁ ଦେଖିକି ଚେକ୍ କରିକି କିଣିବେ, ଅଦରୱାଇଜ୍ ନହେଲେ ବ୍ରାଣ୍ଡ ବି ବିଭିନ୍ନ ପ୍ରକାର ୟୁନୋ ଫର୍ଜି ବ୍ରାଣ୍ଡ ଆସିଯାଉଛି, ତାରି ନାଁରେ ଅଲଗା ଆସିଯାଉଛି। ତେଣୁ ପ୍ରପର୍ଲି ଆନାଲିସିସ୍ କରି ଚେକ୍ କରିକି ରେସ୍ପେକ୍ଟେଡ୍ ଦୋକାନରେ ଠିକ୍ଠାକ୍ ଦୋକାନ ଯେଉଁଟା ଆକ୍ଚୁଆଲି ବନାଉଛି, ମେଡ଼ିସିନ୍ ବିକୁଛି, ତ ସେଇଥିରୁ ଆଣିବା ଦରକାର। ଯଦି ଭିଡ଼ିଓ ଠିକ୍ ଲାଗୁଛି ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ରଖୁଛି, ନମସ୍କାର।